ଦାମୋଦର ମହଲା। ଅଭିଯୋଗ ସାରେ, ଆମ ପିଲାଙ୍କ ନାଁରେ ଥିଲା। ସେ କାଲି ଗୋଟେ ନ୍ୟୁଜ୍ ହେଲା ଯେ 4 ଟଙ୍କାର ଆମ ପଞ୍ଚାୟତର କାମ ହୋଇନି, 40,000 ଟଙ୍କା ପିସି ମାଗୁଛନ୍ତି। ସେଇ ବାବଦ ଝଗଡ଼ା ନାଗି ଗୋଟେ ଇଏ ହେଇଥିଲା। ସେଇଟା ବୁଝାବୁଝି ହେବା ପାଇଁ ପତି ସାର୍ ଯାଇଥିଲେ, ଡାକି ଦେଇ ଆସିଥିଲେ। ଆମେ ଆସୁଥିଲୁ, ଆମକୁ କହିଥିଲୁ 5ଟା ବେଳକୁ ଆସିବୁ ବୋଲି। ଆମେ 5ଟା ବେଳକୁ ଆସିଛୁ। ଆମ ପଞ୍ଚାୟତର ଯିଏ ଜିଆର୍ଏସ୍, ସିଏ ପୋଲ ଉପରେ, ଆମ୍ବରୋଳି ପୋଲ ବୋଲି ଜାଗା ଅଛି, ସେଇଠି ସେ ବସିଥିଲା। ଆମକୁ ଦେଖିକି, ଆମ ଗାଡ଼ିକି ଦେଖିକି ସେ ଦୌଡ଼ିକି ଆଇଲା। ମୁଁ କିଶୋରକୁ କହିନି, ମୁଁ କିଶୋର, ସେ କ'ଣ ମାରତେ ଆସୁଛି ନା କ'ଣ ଏମିତି ଦୌଡ଼ିକି? ମୁଁ ଓହ୍ଲେଇନି, ଏଣେ ଗୁଇଁଟେ ପକେଇଲା, ମୁଁ ପଡ଼ିଗନି। ତାପରେ ଗୋଟେ ଅଗିଲା ଧରିଥିଲା, ତିନି ପାର ପିଲା, ସିଏ ତାକୁ ଅଗିଲାଟାକୁ ଧରିଲା। ଯାହା ଗୋଟେ ଜାଗା ମୋର ଏଇଠି ବାଜିଛି, ତିନି ପାର ପିଲା। ସେଠି ଆମେ କିଶୋର ପଟା ମୁଁ 2 ଜଣ, ଆଉ କେହି ନାହିଁ। ଆଉ ସିଏ 4 ଜଣ ଥିଲେ। ଆମ୍ବରୁଳି ପଞ୍ଚାୟତ ଲୋକ 4 ଜଣ, ଇଏ ଜଣେ, 5 ଜଣ ଥିଲେ। ତାଙ୍କୁ ବଦଳି କରିବା ପାଇଁ ମୁଁ ଦେଇଛି। ସିଏ 2 ମାସ ହେଲା ମୁଁ ସମୁଦାୟ ସରପଞ୍ଚ ହେଇନି, ସିଏ ଯାଉନାହାନ୍ତି। ଯେତେବେଳେ ଗଲାବେଳକୁ ତାଙ୍କ ପଛର ଲୋକ ଏକଦମ ଘେରିକି ରହୁଛନ୍ତି। ଇଏ କହୁଛି ମୋର ଇନ୍ଦିରା ଆବାସ ପଇସା ଦେ, ମାଟି ପଇସା। ମୁଁ ଜବ୍ କାର୍ଡ଼ ଦେଇଥିଲି, ଅନ୍ୟ ଆକାଉଣ୍ଟକୁ ପଇସା ଗଲା। ସିଏ କହୁଛି ମୋ ପଇସା ଦେ। ଏଇରକମ ଏଇ ଗୋଟେ ଥର ତା ଚାବି ଗାଡ଼ି କାଢ଼ିକି ନେଇ ଗଡ଼ିଆ ଫୋପାଡ଼ି ଦେଲେ। ସେଦିନ ରାତି ପର୍ଯ୍ୟନ୍ତ ରହିକି ତା ଖୋଲିକି ଆସିଲା। ତାପରେ ମୁଁ ଯେମିତି କହିଲି, ମୁଁ ତୁମେ ଏଠୁ ପଳ, କହିଲା ନା, ମୁଁ ଯିମିନି, କେହି ମୋତେ ହଟେଇ ପାରିବେନି। ଆଉ ମୁଁ ତାପରେ 4 ତାରିଖର ବିଡ଼ିଓଙ୍କୁ ଦେଇଥିଲି ଗୋଟେ, ପୁଣି 7 ତାରିଖର କଲେକ୍ଟର, ପି ଡି, ବିଡ଼ିଓଙ୍କୁ ଦେନି, ପୁଣି 11 12 ତାରିଖର ଦେନି। କାଲି ବିଡ଼ିଓ ସାର୍ ବସିକି ଘଣ୍ଟେ 20 ମିନିଟ୍ ଆମେ କଥାବାର୍ତ୍ତା ହେନୁ। ତାକୁ ଡକେଇକି ସେ ବ୍ୟବହାର ଖରାପ କଲା ଜିଆର୍ଏସ୍। ମୁଁ ତାଙ୍କୁ କହିଥିଲି ବିଡ଼ିଓ ସାର୍ଙ୍କୁ, ଜିଆର୍ଏସ୍ ହଟେଇନେ ଯାଇ କାମ ହେବ ନା, ଜିଆର୍ଏସ୍ ଥିବା ପର୍ଯ୍ୟନ୍ତ ମୋର ଗୋଟେ ଟଙ୍କାର କାମ ହେବନି। ମୁଁ ଏହା ତାଙ୍କୁ କହିଥିଲି। ନା ନା, ସିଏ 4 ଜଣ ଥିଲେ, ସେ ଟିକେ ସାଇଟିକି ଥିଲେ। ସେ ଆମ୍ବରୁଳି ପଞ୍ଚାୟତ ଲୋକ, ସେ ତା ସପୋର୍ଟର ଆସିଥିଲେ, କିନ୍ତୁ ସେ ସାଇଟିକି ଥିଲେ, ଯୁକ୍ତିତର୍କ କରୁଥିଲେ। ହଁ, ଜିଆର୍ଏସ୍ ମାଡ଼ ମାରିଛି। ଆଉ ଗୋଟେ ଭୁଜାଲି ରଖିଥିଲା, ଏତିକି ଗୋଟେ କାଢ଼ିକି ଆଣିଲା, କହିଲା ତତେ ହାଣିଦେମି ଆଉ ନାରାୟଣ ଜେନାକୁ ହାଣିଦେମି। ଏଇ ହେଉଛନ୍ତି ନାରାୟଣ ଜେନା। ନାରାୟଣ ସେତେବେଳେ ନଥିଲା। କହିଲା 2 ଜଣଙ୍କୁ ହାଣି ସାରିଲା ପରେ ତାପରେ କଥା। କିଶୋର ଚନ୍ଦ୍ର ପରିଡ଼ା। ଥାନାରୁ କାଲି କ'ଣ ଛୁଆ ପାଟି ମୁଣ୍ଡ ଲାଗିଥିଲେ, ଡାକିଥିଲେ। ପତିଆକୁ ଯାଇ ସକାଳୁ ଡାକି ଦେଇକି ଆସିଲେ। କହିଲେ ସେଇଠି ବସିବା କଥା, ଯଦି ଲୋକ ଅଧିକା ହେଲେ, କହିଲେ ନା ନା, ଥାନାକୁ ପଳେଇବା 5ଟା ବେଳକୁ, ଆମେ ବୁଝାବୁଝି କରିବା। ତାପରେ ମୁଁ ସରପଞ୍ଚକୁ ନେଇକି ସାଙ୍ଗରେ ମୋଟର ସାଇକେଲରେ ଆସୁଥିଲି। ଆସିଥିଲା ଭିତରେ ଆମ୍ବୁରୁଳି ଫଲ୍ ପାଖରେ ସେ ଠିଆ ହେଇଥିଲେ ତିନି ଚାରି ଜଣ, ତିନି ଚାରି ଜଣ ଛିଡ଼ା ହେଇଥିଲେ। ଇଏ ସେଇଠୁ ଦୌଡ଼ିକି ଗୋଟେ ଅଗିଲା ନେଇକି ଗଲେ। ମାନେ ଭାଗୀରଥୀ ପ୍ରଧାନ, ସେ ଜିଆର୍ଏସ୍ ଅଛନ୍ତି। ଆକ୍ରମଣ କରିବାର କାରଣ ହେଉଛି, ସେ ଆଗରୁ ସେଠି ଇନ୍ଦିରା ଆବାସ ପଇସା ସବୁ ଜିଆର୍ଏସ୍ କ'ଣ କରିଛି, ଏପଟ ସେପଟ ସବୁ କରିଛି ଏନ୍ଆର୍ଜିଏସ୍ ପଇସାକୁ। ଲୋକ ସେଠି କ'ଣ ତାଙ୍କୁ ସବୁ ସବୁବେଳେ ତାଙ୍କ ପାଖରେ ଯାଇ ପହଞ୍ଚିଲେ, ବିରକ୍ତ ହେଲେ। ଆମ ସରପଞ୍ଚ କହିଲେ ଯେ ହେଉଛି ତୁମ କଥା ବୁଝିବି ନା ମୁଁ ପଞ୍ଚାୟତ କଥା ବୁଝିବି? ଆଉ ତୁମେ ଏଠୁ କ'ଣ ଟ୍ରାନ୍ସଫର୍ ହେଇକି ପଳ। ତା ଆଜି କେବଳ ଭାଗୀରଥୀ ପ୍ରଧାନ ଯାଇକି ଅଗିଲା ନେଇକି ପିଟିଲା। ପିଟିଲା ପରେ ତାକୁ ମୁଁ ସେଇଠୁ କ'ଣ କଲି, ସେ ଦାମଦାଦା ଯେତେବେଳେ ଫାଷ୍ଟ ଗୁଇଁଟେ ବସିଲେ, ଦାମଦାଦା ପଡ଼ିଗଲେ ଯେ ସରପଞ୍ଚ ପଡ଼ିଗଲା ପରେ ମୁଁ ତାପରେ ପିଟିବା, ଅଗିଲା ନେଇ ପିଟିବାକୁ ଆରମ୍ଭ କଲି। ସେ ତାପରେ ଅଗିଲା ପକାଇ ଦେଇକି ପୁଣି ମୋତେ ପେଲିକି ତାଙ୍କୁ ଗୁଡ଼େଇ ଗୁଡ଼େଇ ସେ ଗାଡ଼ି ଚାରିପଟ ମାରିଲେ। ହଁ, ଆମ୍ବରୋଳି ଲୋକ ଥିଲେ, ତଳାଙ୍ଗ ଲୋକ।